12 ବର୍ଷ ପରେ ଗିରଫ ହେଲା ହତ୍ୟାକାରୀ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ସିହିଡ଼ା ଗାଁର ଅମିତାଭ ନାୟକଙ୍କୁ ଗିରଫ କରିଛି କୁଚିଣ୍ଡା ପୁଲିସ। 2012 ମସିହା ଏପ୍ରିଲ 13 ତାରିଖରେ ଜଣେ ଯୁବକଙ୍କୁ ହତ୍ୟା କରିଥିଲା ଅମିତାଭ। କୁଚିଣ୍ଡା ସହର ୱାର୍ଡ ନମ୍ବର 2 ସିନେମା ହଲ୍ ନିକଟ ଜଳଖିଆ ଦୋକାନରେ ବଚସା ପରେ କାହ୍ନୁ ନାଗକୁ ହତ୍ୟା କରି ଫେରାର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ପୁଲିସ ଏହି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଘଟଣାର 12 ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିଛି କୁଚିଣ୍ଡା ପୁଲିସ। ତଦନ୍ତ ପରେ ସେଥିରୁ ଜଣାପଡ଼ିଲା ଯେ କୁଚିଣ୍ଡା କଲେଜରେ ଜଣେ ପଢ଼ୁଥିଲେ, ସେ ଗ୍ରାଜୁଏସନ୍ ପାସ୍ କରିଥିଲେ। ସେ ପିଲା ଆକ୍ୟୁଜ୍ ଯିଏ ତା ନାଁ ହେଉଛି ଅମିତାଭ ନାୟକ। ଆଉ ସେଦିନ ଠାରୁ ସେ କେସ୍ର ସେ ଆସାମୀ ଯିଏ ଆବସ୍କଣ୍ଡିଂ କରିଥିଲେ। ସାଇବର ସେଲ୍ର ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନ ଯାଇକି ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ କରାହେଇଥିଲା ଏବଂ ଆଜି ଆମେ ସେଇ ଆସାମୀ ଅମିତାଭ ନାୟକକୁ ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ।